ଭାରତର ପବିତ୍ର ସ୍ଥାନଗୁଡ଼ିକ ବିଷୟରେ ଆମେ କେତେ କ'ଣ ନା ଶୁଣିଛେ, କିନ୍ତୁ ଜାଣନ୍ତି କି ଏହି ସବୁ ସ୍ଥାନରେ କିଛି ଏମିତି ରହସ୍ୟ ଲୁଚି ରହିଛି ଯାହା ଆମ କଳ୍ପନା ବାହାରେ। ତେବେ ଚାଲନ୍ତୁ ଆଜି କାଶୀ ଆଉ ଅମରନାଥର ସେହିପରି କିଛି ଅକୁହା କାହାଣୀ ଭିତରକୁ ଯିବା। ଭାବନ୍ତୁ ତ ଥରେ ସ୍ୱୟଂ ଭଗବାନ ଶିବ ଜଣେ ପୂଜାରୀଙ୍କ ସ୍ୱପ୍ନରେ ଆସି ଏଇ କଥା କହିଥିଲେ, ମନ୍ଦିର ଯାଇଛି ମୁଁ ନୁହେଁ। ବାସ୍ ଏହି ଗୋଟିଏ କଥା ଭିତରେ ହିଁ ଲୁଚି ରହିଛି ଆମ ଆଜିର ପୂରା କାହାଣୀର ସାର। ଏହା ଦେଖାଏ ଯେ କେମିତି ବିଶ୍ୱାସ କୌଣସି ଇଟା ପଥରର ଗଠନଠାରୁ ବହୁତ ବଡ଼। ତେବେ ଚାଲନ୍ତୁ ଆମର ଏହି ଯାତ୍ରା ଆରମ୍ଭ କରିବା କାଶୀରୁ। ଏହି ସହରକୁ ତ ଆମେ ପୂଜାପାଠ, ଆରତି ଆଉ ମନ୍ଦିର ପାଇଁ ଜାଣିଛେ, କିନ୍ତୁ ଏହାର ଗଳିକନ୍ଦିରେ, ଏହାର ଆଧ୍ୟାତ୍ମିକତାରେ କେତେ ଯେ ରହସ୍ୟ ଲୁଚିଛି ତାହା ଅକଳ୍ପନୀୟ। କଳ୍ପନା କରନ୍ତୁ ତ ଗୋଟେ ଏମିତି ସହର ଯୋଉଠି ସ୍ୱୟଂ ମହାଦେବ କହୁଛନ୍ତି, ମୋତେ ଖୋଜିବାର କୌଣସି ଦରକାର ନାହିଁ, ମୁଁ ତ ଏଇଠି ଅଛି। ଏଥିପାଇଁ ତ କାଶୀକୁ ଶିବଙ୍କର ନିଜ ଘର ବୋଲି କୁହାଯାଏ। ଗୋଟେ ଏମିତି ଜାଗା ଯୋଉଠି ଦିବ୍ୟ ଶକ୍ତି ସବୁବେଳେ ବିଦ୍ୟମାନ। ଆଉ ଏହି ବିଶ୍ୱାସର ସବୁଠୁ ବଡ଼ ପରୀକ୍ଷା କେବେ ହୋଇଥିଲା ଜାଣନ୍ତି? ସେତେବେଳେ ଯେତେବେଳେ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିରକୁ ଭାଙ୍ଗିବାକୁ ଆଦେଶ ଦେଲେ। ଚାଲନ୍ତୁ ସେହି ଅଟଳ ବିଶ୍ୱାସର କାହାଣୀ ଶୁଣିବା। ତ ଯେତେବେଳେ ମନ୍ଦିରର ଇଟା ଖସି ପଡ଼ିଲା, ଲୋକଙ୍କ ଆଖିରେ ଲୁହ ଆଉ ମନରେ ଗୋଟିଏ ହିଁ ପ୍ରଶ୍ନ ଥିଲା, ମନ୍ଦିର ତ ଗଲା, କ'ଣ ଭଗବାନ ଶିବ ବି ସବୁଦିନ ପାଇଁ କାଶୀ ଛାଡ଼ି ଚାଲିଗଲେ? ଏହା ଏକ ବହୁତ ବଡ଼ ପ୍ରଶ୍ନ ଥିଲା। ଦେଖନ୍ତୁ, ସେତେବେଳେ ଦୁଇଟି ଶକ୍ତି ମୁହାଁମୁହିଁ ହୋଇଥିଲେ। ଗୋଟେ ପଟେ ଥିଲା ରାଜାର ସେନା, ତଲୱାର ଆଉ ଭଙ୍ଗା ଇଟାର ଗଦା, ଆଉ ଅନ୍ୟପଟେ କେବଳ ଭକ୍ତଙ୍କର ଅଟଳ ବିଶ୍ୱାସ। ଏହା ଥିଲା ଭୌତିକ ଶକ୍ତି ଆଉ ଆଧ୍ୟାତ୍ମିକ ଶକ୍ତି ଭିତରେ ଲଢ଼ାଇ। ଆଉ ଜାଣନ୍ତି ଶେଷରେ କ'ଣ ହେଲା? ଶେଷରେ ବିଶ୍ୱାସ ହିଁ ଜିତିଲା। ଲୋକମାନେ ମୂଳ ଶିବଲିଙ୍ଗକୁ ଲୁଚାଇ ରଖିଥିଲେ, ଯାହାପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ମିଳିଲା, ଆଉ ମନ୍ଦିର ପୁଣି ଥରେ ତିଆରି ହେଲା। ଏହା ଥିଲା ଭକ୍ତିର ବିଜୟ। କିନ୍ତୁ କାଶୀର କାହାଣୀ କ'ଣ ଖାଲି ଇଟା ଓ ପଥରର? ନା, ଏହାର ଅସଲ ରହସ୍ୟ ତ ଆହୁରି ଗଭୀର। ଆସନ୍ତୁ ବୁଝିବା କାଶୀ ସହ ଜଡ଼ିତ ସେହି ଶବ୍ଦ ମୋକ୍ଷର ପ୍ରକୃତ ଅର୍ଥ କ'ଣ। ଆମେ ସମସ୍ତେ ଭାବୁଛେ କାଶୀରେ ମୃତ୍ୟୁ ହେଲେ ମୋକ୍ଷ ମିଳେ, କିନ୍ତୁ ପ୍ରକୃତ କଥାଟା କ'ଣ ଜାଣନ୍ତି? ମୋକ୍ଷ କେବଳ ମରିବା ପରେ ମିଳୁଥିବା କୌଣସି ଜିନିଷ ନୁହେଁ। ଏହା ଏକ ଅବସ୍ଥା, ଏକ ଏମିତି ଅବସ୍ଥା ଯାହାକୁ ଜଣେ ଭଲ କର୍ମ କରି ଜୀବିତ ଥିବା ବେଳେ ବି ପାଇପାରିବ, ଯେଉଁଠି ଆତ୍ମା ସିଧା ଶିବଙ୍କ ସହ ମିଶିଯାଏ। ଆଉ ଏହି କାଶୀରେ ଏକ ଏମିତି ବି ରହସ୍ୟ ଅଛି। ଗୋଟେ ଲୁକାୟିତ ମନ୍ଦିରର କଥା କୁହାଯାଏ, ନା ତାର ମୁକ୍ତେଶ୍ୱର ମହାଦେବ। କୁହନ୍ତି ଏହି ମନ୍ଦିର ସମସ୍ତଙ୍କୁ ଦେଖାଯାଏ ନାହିଁ, କେବଳ ସେହିମାନଙ୍କୁ ଦେଖାଯାଏ ଯାହାଙ୍କର ହୃଦୟ ସମ୍ପୂର୍ଣ୍ଣ ଶୁଦ୍ର ଆଉ ଭକ୍ତିରେ ଭରପୁର। ଆଚ୍ଛା, ତେବେ କାଶୀର ଗଳିକନ୍ଦିରୁ ବାହାରି ଚଲନ୍ତୁ ଏବେ ଯିବା ସିଧା ହିମାଳୟର ବରଫ ଆଚ୍ଛାଦିତ ପାହାଡ଼କୁ, ଅମରନାଥ ଗୁମ୍ଫା, ଯେଉଁଠି ଲୁଚି ରହିଛି ଆହୁରି ଏକ ବଡ଼ ଦିବ୍ୟ ରହସ୍ୟ। କାହିଁକି ଅମରନାଥ ଏତେ ଖାସ୍? କାରଣ ଏଇଠି ମହାଦେବ ମାତା ପାର୍ବତୀଙ୍କୁ ଅମରତ୍ୱର ରହସ୍ୟ କହିଥିଲେ। ଆଉ ଏହି ରହସ୍ୟକୁ ଗୁପ୍ତ ରଖିବା ପାଇଁ ସେ କ'ଣ କ'ଣ କରିଥିଲେ ଜାଣନ୍ତି? ଯାତ୍ରା ବାଟରେ ସେ ପହଲଗାମରେ ନିଜ ବାହନ ନନ୍ଦୀଙ୍କୁ, ଚନ୍ଦନବାଡ଼ିରେ ମୁଣ୍ଡରୁ ଚନ୍ଦ୍ରଙ୍କୁ ଆଉ ଶେଷନାଗ ହ୍ରଦରେ ବେକରୁ ସାପକୁ ଛାଡ଼ି ଦେଇଥିଲେ, ଯେମିତି କେହି ସେହି ରହସ୍ୟ ଶୁଣି ନ ପାରିବେ। କିନ୍ତୁ ଅମରନାଥର ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ସେଠାକାର ପ୍ରାକୃତିକ ବରଫ ଶିବଲିଙ୍ଗ। ଏହା କୌଣସି ସାଧାରଣ ବରଫ ନୁହେଁ। ଏହା ଜହ୍ନ ସହିତ ବଢ଼େ ଆଉ କମେ, ଅମାବାସ୍ୟାରେ ପୁରା ଛୋଟ ହୋଇଯାଏ ଆଉ ପୂର୍ଣ୍ଣିମାରେ ନିଜର ପୁରା ଆକାରରେ ଥାଏ। ଆଜି ପର୍ଯ୍ୟନ୍ତ ବି ବିଜ୍ଞାନ ପାଖରେ ବି ଏହାର କୌଣସି ଜବାବ ନାହିଁ। ଆଉ ଗୋଟେ ମଜା କଥା, କୁହାଯାଏ ଯେତେବେଳେ ମହାଦେବ ଏହି ଗୁପ୍ତ କଥା କହୁଥିଲେ, ଦୁଇଟି ପାରା ଏହାକୁ ଲୁଚି ଲୁଚି ଶୁଣିଦେଲେ, ଆଉ ଫଳ ସେମାନେ ଅମର ହୋଇଗଲେ। ଆଜି ବି ଅନେକ ଲୋକ ଦାବି କରନ୍ତି ଯେ ସେହି ଦୁଇଟି ପାରା ସେହି ଗୁମ୍ଫାରେ ରହୁଛନ୍ତି। ତେବେ କାଶୀର ମନ୍ଦିର ହେଉ କିମ୍ବା ଅମରନାଥର ବରଫ ଗୁମ୍ଫା, ଏସବୁ କାହାଣୀ ପଛରେ ଥିବା ଅସଲ ରହସ୍ୟଟା କ'ଣ? ଏତେ ସବୁ କଥାରୁ ଆମକୁ ଶେଷରେ କ'ଣ ଜାଣିବାକୁ ମିଳୁଛି? ଏହାର ଉତ୍ତର ବହୁତ ସରଳ, କିନ୍ତୁ ବହୁତ ଗଭୀର। ପ୍ରକୃତ ରହସ୍ୟ କୌଣସି ମନ୍ଦିର କି ଗୁମ୍ଫା ଭିତରେ ନାହିଁ, ବରଂ ତାହା ଅଛି ଭକ୍ତର ହୃଦୟ ଭିତରେ। ଅସଲ କଥା ହେଲା, ଭଗବାନ ଆମ ଭିତରେ ଅଛନ୍ତି। ନିଃସ୍ୱାର୍ଥ ଭାବେ କରାଯାଇଥିବା କାମ ହିଁ ଅସଲ ପୂଜା। ଅବିଶ୍ୱାସ ଏମିତି ଏକ ଶକ୍ତି ଯାହାକୁ କୌଣସି ତଲୱାର କାଟିପାରିବ ନାହିଁ। ତେବେ ଶେଷରେ ସେହି ଗୋଟିଏ ପ୍ରଶ୍ନ, ଯଦି ଭଗବାନ ଇଟା ପଥରରେ ନାହାନ୍ତି କି କୌଣସି ଗୋଟିଏ ସ୍ଥାନରେ ସୀମିତ ନୁହନ୍ତି, ତାହେଲେ ତାଙ୍କୁ ଖୋଜିବାକୁ ଆମକୁ ପ୍ରକୃତରେ କୁଆଡ଼େ ଯିବାକୁ ପଡ଼ିବ? ଏହି ପ୍ରଶ୍ନର ଉତ୍ତର
ବୋଧହୁଏ ଆମ ସମସ୍ତଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ।